ଭାରତ ଦେଶରେ ନା ମନ୍ଦିର କମ୍ ଅଛି ନା ଭକ୍ତ କମ୍ ଅଛନ୍ତି। ଏହି ଦେଶରେ ଏମିତି କୌଣସି କୋଣ ନାହିଁ ଯେଉଁ ଜାଗାରେ ମନ୍ଦିର ନାହିଁ ବା ଭକ୍ତ ନାହାନ୍ତି। ତେବେ ଭାରତୀୟ ମନ୍ଦିରର ଏକ ବିଶେଷ ଘଟଣା ରହିଅଛି। ସବୁ ମନ୍ଦିର ଗୋଟିଏ ଇତିହାସ ଏବଂ କାହାଣୀ ଉପରେ ଆଧାରିତ ହୋଇଥାଏ। ତେବେ ସବୁ ମନ୍ଦିର ଅଲଗା ଅଲଗା କାରଣ ପାଇଁ ପ୍ରସିଦ୍ଧ ଅଟେ। ଆଜି ଆମେ ଆପଣଙ୍କୁ ଗୋଟିଏ ଶିବ ମନ୍ଦିର ବା ଲିଙ୍ଗାଇ ମାତା ମନ୍ଦିର ବିଷୟରେ କିଛି ବିଶେଷ ତଥ୍ୟ ଦେବାକୁ ଯାଉଅଛୁ, ଯାହା ଆପଣ ଜାଣି ନିଶ୍ଚିନ୍ତ ଭାବରେ ଖୁସି ହେବେ। ସାଧାରଣତଃ ଏମିତି ଜାଗା ବିଷୟରେ ସ୍ଥାନୀୟ ଲୋକ ଛଡ଼ା ବାହାର ଲୋକ ବହୁତ କମ୍ ଜାଣନ୍ତି। ଏମିତି ଗୋଟିଏ ମନ୍ଦିର ଲିଙ୍ଗାଇ ମନ୍ଦିର ଅଟେ। ଏହି ମନ୍ଦିର ଆଲୋରା ଗାଁ ଗୋଟିଏ ଗୁମ୍ଫାରେ ସ୍ଥିତ ଅଟେ। ବିଶେଷ କଥା ଏହା ଅଟେ ଯେ ମନ୍ଦିର ଭିତରେ ଶିବଲିଙ୍ଗ ସ୍ଥାପିତ, କିନ୍ତୁ ଏହାର ପୂଜା ସ୍ତ୍ରୀ ରୂପରେ ହୋଇଥାଏ। ଏହି କାରଣ ପାଇଁ ଏହି ମନ୍ଦିରକୁ ଲିଙ୍ଗାଇ ମାତା ମନ୍ଦିର ବୋଲି କୁହାଯାଏ। ଛତିଶଗଡ଼ ଫରସା ଗାଁଠାରୁ ପ୍ରାୟତଃ 8 କିଲୋମିଟର ଦୂର ପଶ୍ଚିମରେ ଆଲୋରା ଗାଁ ସ୍ଥିତ ଅଟେ। ଆଲୋରା ଠାରୁ 2 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ ଗୋଟିଏ ପାହାଡ଼ ଅଛି, ଯାହାକୁ ଲିଙ୍ଗାଇ ଗଟା ବୋଲି କୁହାଯାଏ। ଲିଙ୍ଗାଇ ପାହାଡ଼ ଉପରେ ଗୋଟିଏ ବଡ଼ ବିଶାଳ ପଥରଟେ ଅଛି। ବାହାର ଲୋକଙ୍କ ପାଇଁ ଏହା ସାମାନ୍ୟ ପଥର ଅଟେ, କିନ୍ତୁ ଏହା ସ୍ତୂପନୁମା ଅଟେ। ଏହି ବିଶେଷ ମନ୍ଦିର ଦକ୍ଷିଣ ଦିଗର ଗୋଟିଏ ସୁଡ଼ଙ୍ଗ ଅଛି। ଏହି ପଥରଟିକୁ ଦେଖିଲେ ଆପଣଙ୍କୁ ଏହା ଅନୁଭବ ହେବ ଯେ ଏହା ଗୁମ୍ଫାର ପ୍ରବେଶ ଦ୍ୱାର ଅଟେ। ତେବେ ଏହି ଗୁମ୍ଫା ଭିତରେ ଗୋଟିଏ ସମୟରେ କେବଳ 25ରୁ 30 ଲୋକ ବସିପାରିବେ। ଗୁମ୍ଫା ଭିତରେ ପଥର ମଧ୍ୟରେ ଶିବଲିଙ୍ଗ ବାହାରିଛି। ଏହି ଶିବଲିଙ୍ଗ 2 ଫୁଟ ଉଚ୍ଚ ଅଟେ। ଏହି ମନ୍ଦିର ସନ୍ତାନ ମନୋକାମନା ପୂର୍ଣ୍ଣ କରିବା ପାଇଁ ପ୍ରସିଦ୍ଧ ଅଟେ। ଏଠାରେ କାକୁଡ଼ି ପ୍ରସାଦ କରିବା ବହୁତ ପ୍ରସିଦ୍ଧ ଅଟେ। କାକୁଡ଼ିକୁ ଦାମ୍ପତ୍ୟ ନଖରେ 2 ଖଣ୍ଡ କରି ଭଗବାନ ଆଶୀର୍ବାଦଙ୍କ ବଳି ପ୍ରାପ୍ତ କରନ୍ତି ଏବଂ ମନୋକାମନା ପୂର୍ଣ୍ଣ ହେଲେ ବର୍ଷେ ପରେ ଆସି ନିଜ ସାମର୍ଥ୍ୟ ଅନୁଯାୟୀ ପ୍ରସାଦ କରିଯାଆନ୍ତି। କିନ୍ତୁ ଏଠାରେ କୌଣସି ଜୀବଜନ୍ତୁ ବଳି ଦେବା ବର୍ଜିତ ଅଟେ ଏବଂ ମଦ ଭଳି ଅପବିତ୍ର ଜିନିଷ ମଧ୍ୟ ଏଠାରେ ଆଣିବା ଏବଂ ଅର୍ପଣ କରିବା ମନା ଅଟେ।